କରୁଛ? କଣ ଲଗାଉଛ? ମୋ ଗୋଡ଼ରେ ତମେ ସବୁ ମେକଅପ୍ କରୁଛ ମୋ ଗୋଡ଼କୁ? ଓହୋ ସେଇଟା। ହଉ ଲଗେଇ ଦିଅ ନା କେମିତି ଲଗାଉଛ ଦେଖି। ମୋ ଗୋଡ଼କୁ ମେକଅପ୍ କରୁଛ ତ? ମୁଁ ଆଉ ଏଇଟା କିଛି ମେକଅପ୍ ଲଗେଇବିନି ମୋର। ଏସବୁ ଆଉ ମୁଁ ଲଗେଇବିନି, ଏଇଟା ଖାଲି ତମେ ଲଗେଇବ। ବାସ୍ ବାସ୍ ମୋ ଗୋଡ଼ ପୁରା ମେକଅପ୍ରେ କ'ଣ ହେଇଛି ଦେଖନ୍ତୁ। ସେ ଡକ୍ଟର ହେଉଛି ମୋର ବ୍ୟାଣ୍ଡେଜ୍ କରୁଛୁ ନା କ'ଣ? ମୋ ଗୋଡ଼ର ଅବସ୍ଥା କ'ଣ କରୁଛି? ତମେ ସବୁ ଭାଙ୍ଗିଦେଲ। ପୁରା ଝାଳ ହେଇକି କ'ଣ ହେଇକି ମେକଅପ୍ ବକ୍ସରୁ କ'ଣ କରୁଛି ତାକୁ ହେଉଛି କଲର୍ କରୁଛି, ପୁଣି ମୋତେ କରୁଛି, ମୋ ଗୋଡ଼କୁ ପୁରା କଲର୍ କରୁଛି।